ନବୀନ ବାବୁ ପାଣ୍ଡିଆନ ଏଇ ହିଡ଼କୋ ଜରିଆରେ ଜମି ବିକ୍ରି କରି ପଇସା କମେଇବା ବନ୍ଦ କର, ତା ନହେଲେ ବିରାଟ ଆନ୍ଦୋଳନ ହବ। ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ସବୁଦିନ ଆମେ ଡ୍ରାମା କରିବୁ, ତମେ ପଇସା ନେବ, ପୁରା ଟାଉଟୁରି ଚାଲିଛି, ବିରାଟ ଗଣ୍ଡଗୋଳ ହବ, ବିରାଟ ଆନ୍ଦୋଳନ ହବ। ମୁଁ ଆପଣମାନଙ୍କ ଜରିଆରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ଆଏ ନବୀନ ବାବୁ ପାଣ୍ଡିଆନ, ତମେ ଆମ ଜଟଣୀ ନିର୍ବାଚନ ମଣ୍ଡଳୀର 80% ସରକାରୀ ଜମି, ଗୋଚର ଜମି, ଗାଁ ଗହଳି ଜମି, ମଶାଣୀ, ଖେଳ ପଡ଼ିଆ, ମେଳଣ ପଡ଼ିଆ, ଇଟିକ ଜରିଆରେ ଶାଗ ମୁଗ ରେଟ୍ରେ ବିକ୍ରି କରି ଚନ୍ଦ୍ରଶେଖରପୁର ଆରମ୍ଭ କଲ, ଦାରୁଠେଙ୍ଗ, ଅଳସୁଆ, ପଥରଗାଡ଼ିଆ, ଚନ୍ଦକା, ପୁଜିମଲ, ଦଳୁଆ, ଆମର ଗିରିଙ୍ଗାପୁର, ମେଣ୍ଡାସର, ପାଇକରାପୁର, ଏପଟେ ଛତାବର, ଅରିଶଲ, ଜଟଣୀ, ବରୁଣେଇ, ତରାବେଇ, ଥିରିମଲ, ପୁବୁସାହି ପର୍ଯ୍ୟନ୍ତ କେତେ ଆନ୍ଦୋଳନ ଆମେ କରିବୁ। ମୁଁ ଏଇନା ଯାଇ ଗଣ୍ଡଗୋଳ କରି ବନ୍ଦ କରିକି ଆସିଛି, ଗୋଟେ ଜବରଦସ୍ତ ମେଣ୍ଡାସର ଗୋଟେ ହୋଇସାଇକି ଯେ ଜିସିପି ଆଣିକିରି ଦଖଲ କରିଗଲି ବସ୍ତରେ, ଆମେ ଗେରୁଗୁରି ପଚାଶ କଲାକୁଣୁ ଫେରିଗଲେ, ସବୁଦିନ ଆମେ ଡ୍ରାମା କରିବୁ, ତମେ ପଇସା ନେବ, ଆମେ ଚାହୁଁଛୁ ବନ୍ଦ କର, ଆମ ଖେଳ ପଡ଼ିଆ କେହି ନେଇପାରିବେନି, ଆମ ମେଳଣ ପଡ଼ିଆ କେହି ନେଇପାରିବେନି, ଆମ ମଶାଣୀ କେହି ନେଇପାରିବେନି, ଛତାବର ମଶାଣୀ ଗୋଟିକୁ ଦେଇଛନ୍ତି 27 ଏକର, ସେ ଗୋଟେ ଷ୍ଟୋର କରିବ, ଜିନିଷ ରଖି ଭଡ଼ା ଲଗେଇବ, ପୁରା ଟାଉଟୁରି ଚାଲିଛି, ବିରାଟ ଗଣ୍ଡଗୋଳ ହବ, ବିରାଟ ଆନ୍ଦୋଳନ ହବ। ଧର ଆମର ନବୀନ ବାବୁ ପାଣ୍ଡିଆନ ଏଇ ହିଡ଼କୋ ଜରିଆରେ ଜମି ବିକ୍ରି କରି ପଇସା କମେଇବା ବନ୍ଦ କର, ତା ନହେଲେ ବିରାଟ ଆନ୍ଦୋଳନ ହବ। ଠିକ୍ ଅଛି।